ଭଦ୍ରକ ଜିଲ୍ଲା ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତ ବିଣାପତା ଗ୍ରାମର ସରୋଜ କୁମାର ନାୟକ ସରୋଜଙ୍କ ପରିବାର କହିଲେ ସ୍ତ୍ରୀ ଶୁଭଲକ୍ଷ୍ମୀ ଦୁଇ ଝିଅ ଓ ଗୋଟିଏ ପୁଅ ପୁଅ ଜନ୍ମରୁ ତିନି ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ଠିକ୍ଠାକ୍ ଥିଲା ଠିକ୍ ତିନି ବର୍ଷ ପରେ ଆରମ୍ଭ ହୋଇଥିଲା ପୁଅ ଗୋଲାପ ସୁନ୍ଦରକୁ ଜ୍ୱର ହେବା ବାପା ମା ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ ଜ୍ୱର ନ କମିବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ ପରିବାର ଲୋକେ ମେଡିକାଲରେ ତିନି ଦିନ ରହିବା ପରେ ମଧ୍ୟ ଜ୍ୱର କମିନଥିଲା ପରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ନେବା ପାଇଁ କହିଥିଲେ ସେଠାରେ ଦୀର୍ଘ ଦେଢ଼ ମାସ ରହିବା ପରେ ପୁଅର ଜ୍ୱର କମିନଥିଲା ବେଡ୍ରେ ପଡ଼ିପଡ଼ି ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବାରେ ଲାଗିଥିଲା ଆଜକୁ ଦୀର୍ଘ 19 ବର୍ଷ ହେବ ପୁଅକୁ ଘରେ ରଖିଛନ୍ତି ବାପା ମା ସେ ମେଡିକାଲ ପଡ଼ିଆ ଭିତରେ 2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି ଜମିବାଡ଼ି ବି ବିକ୍ରି କରାହେଇଛି ଆଉ ବର୍ତ୍ତମାନ ଆଉ ଟ୍ରିଟମେଣ୍ଟ କରିବା ଭଳିଆ ନିଜର ସମ୍ଭବ ନାହିଁ ଯଦି କୌଣସି ସରୋଜ କିଛି ସାହାଯ୍ୟ ମାଝେ ସରୋଜ ସରକାର ଲେବଲ୍ ହୁଏ ବି କରିବା ଲାଗି ଚେଷ୍ଟା କରିବି 3 ବର୍ଷର ପ୍ରଥମେ ଆରମ୍ଭ ହୋଇଥିଲା 3 ବର୍ଷର ଜ୍ୱର ଟିକେ ହେଲା ତାପରେ ଏ ଅବସ୍ଥା ମେଡିକାଲରୁ ଡିସଚାର୍ଜ ହୋଇକି ଆସିଲା ପରେ ଆଉ ଚାଲୁନି କି କଥା ହେଉନି ଯଦିଓ କଥା କହୁଛି ସେ ଖନେଇ ଖନେଇ ଟିକେ ଟିକେ କହୁଛି କିଛି ସାହାଯ୍ୟ ଯଦି ମିଳିବ ମୋ ପିଲାଟାକୁ ନେଇକି ଠାକୁରଙ୍କର ଯଦି ଆଶୀର୍ବାଦ ଥିବ ଯଦି ଭଲ ହେଇ ଛିଡ଼ା ହୁଏ ମୋର ଦୁଃଖ ଯିବ ଆପଣଙ୍କର ଯଦି ଆଶୀର୍ବାଦ ରୁହେ ଗାଁରେ ଗୋଲାପର ଏଭଳି ରୋଗ ଦେଖି କୌଣସି ଡାକ୍ତର ଜାଣିପାରୁନଥିଲା ବେଳେ କେମିତି ପୁଅର ଚିକିତ୍ସା କରାଇବେ ସେଥିପାଇଁ ଚିନ୍ତାରେ ଏହି ଅଜଣା ରୋଗ ଦେଖି କିଛି ସମାଜସେବୀ ଆଗେଇ ଆସିଛନ୍ତି ଅନ୍ୟପଟେ ଆମେ ଏହି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ ସେ ଆମଠାରୁ ଶୁଣିବା ଓ ଦେଖିବା ପରେ ଆସନ୍ତା 7 ଦିନ ମଧ୍ୟରେ ମେଡିକାଲ ଟିମ୍ ତାଙ୍କ ଘରେ ପହଞ୍ଚି କିପରି ପିଲାର ଉତ୍ତମ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଏ ଯେହେତୁ ଚାଲି ବୁଲି ପାରୁନି ଅଜଣା ରୋଗରେ ପୀଡ଼ିତ ଅଛି ବହୁତ ଅସୁବିଧାରେ ସେମାନେ ଅଛନ୍ତି ଆଉ ସରକାରଙ୍କୁ ଅନୁରୋଧ କରୁଛୁ ତା ସହିତ ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛୁ କେହି ସହଜ ବ୍ୟକ୍ତି ଯଦି ତାକୁ ଭଲ କରିପାରିବା ପାଇଁ ଚେଷ୍ଟା କରନ୍ତେ ତାହେଲେ ସେ ପିଲାଟି ଭଲସେ ଚାଲନ୍ତା ପାଠ ପଢ଼ନ୍ତା ବର୍ତ୍ତମାନ ତାକୁ ବି ଆମେ ଚେଷ୍ଟା କରିବା ଆମେ ଯେଉଁ ଫିଜିଓଥେରାପିଷ୍ଟ ମାନେ ଭିଲେଜ୍ ହୋମ୍ ବେସ୍ ଟ୍ରିଟମେଣ୍ଟ କରିବେ ଆମେ ସେମାନଙ୍କୁ କହିବା ତାକୁ ଥରେ ଆଣିଲେ ଆମ ତ ଫିଜିଓଥେରାପିଷ୍ଟଙ୍କୁ ଡାକିଛି ତାକୁ ଆଣିଲେ ଦେଖିକି ସେ ଏଇଠି ତାକୁ କିଛି ଟ୍ରେନିଂ ଦିଆହେଇଯିବ ତାପରେ ତାଙ୍କ ଘର ଲୋକ ବି ତାକୁ ହେଲ୍ପ କରିବେ ଏବଂ ଆମର ଫିଜିଓଥେରାପିଷ୍ଟ ବି ମଝିରେ ଯାଇକି ତାକୁ ଇଏ କରିବ ହୁଏତ କିଛି ଇମ୍ପ୍ରୁଭମେଣ୍ଟ ହୋଇପାରେ ସମ୍ବଳ ନଥିବାରୁ ପରିବାର ଲୋକେ ଗୋଲାପର ଚିକିତ୍ସା କରାଇପାରୁନାହାନ୍ତି ଯଦି କୌଣସି ସହୃଦୟ ବ୍ୟକ୍ତି ଆଗକୁ ଆସି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବେ ତାହେଲେ ପୁଅ ଗୋଲାପ ଠିକ୍ ହୋଇପାରନ୍ତା ବୋଲି ପରିବାର ଲୋକେ ଆଶା ରଖିଛନ୍ତି ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍